ବସିଛ ନିଅ କ୍ଲିପ୍ଟା ମାର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ମୋ ପାଖରେ ଆସି ପହଞ୍ଚିପାରୁଛି, ଆଉ ମୁଁ ସେଇଟା ଜାଣିପାରୁଛି ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ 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 ମାତ୍ରାରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅଛି ଆପଣମାନଙ୍କ ସହିତ। ମେଳନ କୋଉ ମେଳନ? କି ମେଳନ? ଗୋଟେ ହେଇଟି ଗୋଟେ ମାନେ ଯୋଉ ନାଚନ୍ତି ନା ଗୋଟେ ଡ୍ୟାନ୍ସ କ'ଣ ରଜ ମେଳନ? ହଁ, ରଜ ମେଳନ ଯୋଉ ମାନେ ଏମିତିଆ ଖଟ ଉପରେ ଏମିତି ସେଇଠି ସମସ୍ତେ ନାଚୁଛନ୍ତି। ମୋ ବାବା ଡ୍ୟୁଟି ଯାଇଛି, ସେଇଥିପାଇଁ କହିଲେ ମାନେ ସେ ହ୍ୱାଟ୍ସଆପ୍ ରେ ଭିଡିଓ କ୍ଲିପ୍ କରି ଦେଖେଇଲେ। କ'ଣ ଦେଖେଇଲେ କହିଲେ? ନାଚ ଦେଖ, ନାଚ ଗୀତ ଆଉ ସବୁ ଖେଳନା ମେଳନା ସବୁ ପଡ଼ିଥିଲା, ତମେ ଦେଖିଲ? ଆଚ୍ଛା, ଖେଳନା ଆଣିବି, ଡକ୍ଟର ଜିନିଷ। ଆଚ୍ଛା, ଡକ୍ଟର ଜିନିଷ ଆଣିବ। ପାଠ ପଢିଛ କି ନାହିଁ? ହଁ, ମୁଁ ପଢି ପକେଇଛି। ଆଚ୍ଛା, ହଉ ତାହେଲେ ଯିବା। ଆଜି ଆଜି ସକାଳେ ସ୍କୁଲକୁ ଯାଇ ପଢ଼ିଥିଲି, କାଲି ରାତିରେ ପଢ଼ିଥିଲି, ଆଉ କାଲି ସକାଳେ ପଢ଼ିଥିଲି। ଲୁସି ଦିଦି ବି ରେଡ଼ି ହେଇଛି। ହଉ ତମେ ଚାଲ, ପାଠ ପଢା ସରିଲାଣି ତ ଇଭିନିଂରେ ଟିକେ ବୁଲିବାକୁ ଯିବ। କୋଉଠି ବୁଲିବାକୁ ଯିବ? ନା ରଜ ବୁଲିବା ନାଇଁ କି? ରଜ ମେଳନ? ଆଚ୍ଛା, ରଜ ମେଳନ ଯିବା ତ ଚାଲ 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 ତଳୁ ଚାଲ। ବର୍ଷା ପଡ଼ୁଛି, ତଥାପି ଚାଲ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖା ହବା ଆମର ମେଳନ ପଡ଼ିଆ ଡାଇରେକ୍ଟରେ, ଆଉ ବେଶୀ ଟାଇମ ନେବାର ନାହିଁ, ଚାଲନ୍ତୁ। ଲୁସି, ତୁ ଯେମିତି ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ବେନିୟନ ପିନ୍ଧିକି ଯେମିତି ଟୋପି କ୍ୟାପ୍ ପୁରା ହିରୋ ଭଳିଆ ଦେଖାହଉଛି, ପୁରା ପୁଅ ଛୁଆ। ରଜ ମହୋତ୍ସବ ପାଳନ ହେଉଛି, ତ ଏଇଟା ହେଉଛି ଆମର ରାଧାକୃଷ୍ଣଙ୍କର ରାମ ଲକ୍ଷ୍ମଣ ସୀତା। ଏଇଟା ବହୁତ ବଡ଼ ମନ୍ଦିରରେ, ଯାହା ହଉ 7-8 ଦିନ ହେଲା ଲାଗିଲାଣି, ଆମେ ଆସିନଥିଲୁ, ସାର ଆଜି ଭିଡ଼ିଓ କଲିଂ କରି ଡାକିଲେ ବୋଲି ଆସିଲୁ। ଆଉ ଦେଖ।
ମନ୍ଦିରଟା ଭଲ ଲାଗୁଛି। ଯାଉ ଏଠି ମାନେ ସୁନ୍ଦର ସୁନ୍ଦର ନାଚ ପ୍ରତିଯୋଗିତା ବି ଚାଲିଛି ଛୁଆମାନଙ୍କର ଗୋଟେ ଡ୍ୟାନ୍ସ କରୁଛନ୍ତି ତ ଚାଲନ୍ତୁ ଆମେ ଟିକେ ଦେଖିବା ଭିଜା ଭିଜା ବର୍ଷା ଜୋରରେ ପଡ଼ୁଛି ଯାଇ ହେବନି।
घरे कुणिया अछि ना से आसी बेनि से आसी परिवे नि बंधु माता आछन्दि खाली मा खाली हम किने कटा बुझ खाली बुझो बुझो नि मु आज बोल रहा हम आसु काली के आसु बिस्मि जाइबे मेम के हां खाली मु तो भक्तानी हो बंधु मु आसु ना खाली मु पंचो माता के बिल्कुल हां झियोडा जे ठंडा अछि जो I'm
ସୋ ଫ୍ରେଣ୍ଡସ୍ ଯାହା ହଉ ଖାଇ ପିଇକି ପୁରା ଆସିଛୁ, ଟେନସନ୍ ଗୋଟେ ଫ୍ରି ଫ୍ରି ହେଇଛି, ମୋର ଟେନସନ୍ ନାହିଁ। ତ ସେଠି ଆମର ଦିଆହେଉଥିଲା, ଯେହେତୁ ଆମର ପ୍ରସାଦ ଦିଆହେଉଥିଲା, ତ ସେଠି ଆମେ ଖାଇ ଦେଇକି ଆସିଛୁ, ଏବେ ଆସିକି ପହଞ୍ଚିଲୁ। ତ ଚାଲୁନୁ ଦେଖିବା ସୋନାକ୍ଷୀ କ'ଣ କରୁଛୁ। କ'ଣ କରୁଛୁ ମାମା, କ'ଣ କରୁଛୁ? ହଁ ତୁ ତ ମାନେ ଆଣିଛୁ ମାନେ ତୋତେ ପୁରା, ତୁ ଦେଖିନା ସ୍ୱପ୍ନ ଦେଖୁ, ତୁ କେମିତି ଘରକୁ ଯାଇ ମୁଁ ଖୋଲିବି ନାଇଁ କି ମାମା। ମାମା ତୁମେ କ'ଣ ଆଣିଛ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଲ? କ'ଣ ଆଣିଛ? କେତେବେଳେ ତମେ ଡକ୍ଟର ଜିନିଷକୁ ଏତେ କାଇଁ ଭଲ ପାଉଛ? ଡକ୍ଟର ହବ କି? ତମେ କେତେବେଳେ କହୁଛ ଆଇପିଏସ୍ ହବ? କେତେବେଳେ ଡକ୍ଟର ହବ? କ'ଣ ଦିଟା ହବ? ଦିଟା ହେଇଯିବ ତମେ ବା ଲୋକେ ଗୋଟେ ହେଇପାରୁନି, ତମେ ଦିଟା ହେଇଯିବ। ଏଇଟା କ'ଣ? ଆଚ୍ଛା ଏଇଟା ରୋଷେଇବାସ। ଦିଟା ଯାକ ନେଇ ଆସିଛ ନାଇଁ କି ମାମନା? ଆଉ କ'ଣ ଆଉ ଛୁଆ ନା, ଏଇ ଦିଟା ଯାକ ଆଣିଛ ନାଇଁ କି? ସୋ ଫ୍ରେଣ୍ଡସ୍ କ'ଣ ଆଣିଛ? ଗୋଟେ କିଚେନ୍ ସେଟ୍ ଆଉ ଗୋଟେ ଡକ୍ଟର ସେଟ୍। ଏଇଆ ଖାଲି କର, ତମେ ପାଠ ପଢିବ କେତେବେଳେ? ପାଠ ପଢିବ କେତେବେଳେ? ପାଠ ପଢିବ କେତେବେଳେ? ଖାଲି ଡକ୍ଟର ସେଟ୍ କିଚେନ୍ ସେଟ୍ ନା କାଢ଼ ଥାଉ। କ'ଣ ତା ଦେହରେ ସବୁ ଅଛି ଦେଖି? ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଉଛି, ତ ମୁଁ ଏଇଠି ଭିଡ଼ିଓଟିକୁ ବନ୍ଦ କରୁଛି। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେଥିପାଇଁ ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ସୁଖ ଶାନ୍ତିରେ ରୁହନ୍ତୁ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଲଭ୍ ୟୁ ଅଲ୍, ବାଏ।